ଓଡ଼ିଶା ସରକାରଙ୍କୁ ମୋର ନମସ୍କାର। ମୋତେ ଟିକେ ସାହାଯ୍ୟ ମିଳୁ, ଆଉ ମୁଁ ଯେଉଁ ପରିସ୍ଥିତିରେ ଅଛି ଏ ଲକଡାଉନ୍ ସମୟରେ, ମୁଁ ମୁମ୍ବାଇ ଯାଇଥିଲି, ମହାରାଷ୍ଟ୍ରରେ ରହୁଥିଲି ମୋ ପରିବାରକୁ ଧରିକି। ଆଜିକେ ଦୀର୍ଘ 12-13 ବର୍ଷ ହେଲା ସେଠି ରହୁଥିଲୁ, ସେଠି କାମ କରୁଥିଲୁ। ହେଲେ ମାର୍ଚ୍ଚ ମାସ ଲକଡାଉନରେ ଆମର ପରିସ୍ଥିତି ଏମିତି ଅବସ୍ଥା ହେଲା ଗରିବ ଲୋକର, ଯେ ଆମେ ଓଡ଼ିଶା ସରକାର ସାହାଯ୍ୟରୁ ଗାଁକୁ ଫେରିଥିଲୁ। ଗାଁକୁ ଫେରିଲା ପରେ ଏଇ ଜୁନ୍ କ୍ୱାରେଣ୍ଟାଇନ୍ କରିଥିଲି। କ୍ୱାରେଣ୍ଟାଇନ୍ରୁ ଆସିକି ଯେତେବେଳେ ବର୍ଷା ହେଲା ସେତେବେଳେ ମୁଁ ଏଇ ଜାଗାରେ ଧାନ ବୁଣିବାକୁ ଆସିଥିଲି। ସେତେବେଳେ ଗାଁ ଲୋକେ ଆସିକି ମୋତେ ମନା କଲେ, ଗାଁର ଗଅଁଟିଆ କହୁଛି ଲୋକେକୁ ନେଇକି ଆସିକି କହିଲା ଯେ ଏଇଟା ଶ୍ମଶାନ ଭୂମି ଅଛି, ଏ ଜାଗାଟା ତୁ ଛାଡ଼ିଦିଏ। ଗାଁର ଗଅଁଟିଆଙ୍କ ନାମ ହେଉଛି ପ୍ରଫୁଲ୍ଲ ନାୟକ, ଦୁର୍ବାଦଲ ନାୟକ ଆଉ ଟଙ୍କର ଧରୱା। ତ ସେମାନେ ଆସିକି କହୁଛନ୍ତି ଏଇଟା ଶ୍ମଶାନ ଭୂମି ଅଛି, ଏ ଜାଗାରେ ତୁ ଚାଷ କରନି। ହେଲେ ମୋ ବାପା ଏଇଟା ଏଇ ଜାଗାକୁ 40-45 ବର୍ଷରୁ ଚାଷ କରିକି ଆସୁଥିଲେ। ତ ସେଠି ଆମେ ଚାଷ କରିବାକୁ ଯାଇଥିଲୁ, ଧାନ ନେଇକି ଟ୍ରାକ୍ଟର ନେଇକି ବୁଣୁଥିଲୁ ଯେତେବେଳେ, ସେତେବେଳେ ଗାଁ ଲୋକକୁ ନେଇକି ଆସିକି ସେ ଲୋକ ମନା କଲେ। ହେଲେ ମୁଁ ଏତିକି କହୁଛି ଯେ ମୁଁ କ'ଣ ଖାଇବି, ମୋ ପରିବାରକୁ କେମିତି ଚଳେଇବି, ମୋତେ ଟିକେ ସାହାଯ୍ୟ ମିଳୁ। ଆଉ ମୁଁ ଏ ଲକଡାଉନରେ କ'ଣ କରିବି, ମୁଁ ଜମିହୀନ, ମୁଁ ଦଲିତ ସମୁଦାୟର ଲୋକ। ହେଲେ ମୋତେ ଟିକେ ସାହାଯ୍ୟ ମିଳିଲେ ମୁଁ କିଛି କରିପାରିବି। ସେଥିପାଇଁ ମୁଁ ଓଡ଼ିଶା ସରକାରଙ୍କୁ ଜଣାଉଛି ଯେ ମୋତେ 5 ଏକର ପଟ୍ଟା ଦିଆଯାଉ, ଆଉ ମୋ ପାଖରେ ଘର ନାହିଁ, ଜମିହୀନ ମୁଁ, 1 ଡିସମିଲ୍ ପର୍ଯ୍ୟନ୍ତ ଆମ ପାଖରେ ନାହିଁ, ମୋ ପାଖରେ କ'ଣ ମୋ ଫ୍ୟାମିଲି ପାଖରେ ନାହିଁ। ତ ସେଥିପାଇଁ ମୁଁ ଟିକେ ସାହାଯ୍ୟ ମାଗୁଛି, ମୋତେ ସାହାଯ୍ୟ ମିଳିଲେ ମୁଁ ଖୁସି ହେବି। ନମସ୍କାର।